ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବର୍ତ୍ତମାନ ସାରା ବିଶ୍ୱକୁ ନିଜ ଆୟତ୍ତରେ କରିସାରିଥିବା କରୋନା ଭୂତାଣୁ ବା COVID-19ରୁ ରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହ 21 ଦିନ ଯାଏ ସାରା ଭାରତରେ ଲକ୍ଡାଉନ୍ ଘୋଷଣା କରିବା ସହ ନୀତି ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସେହିପରି ପଦ୍ମପୁର ଉପଖଣ୍ଡ ଅନ୍ତର୍ଲା ଗ୍ରାମର ସମଲେଶ୍ୱରୀ କ୍ଲବର ସଦସ୍ୟମାନେ ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଗ୍ରାମ ବାହାରେ ଏକ ଫାଟକ ଲଗାଇ ଗାଁକୁ ଆସୁଥିବା ଲୋକଙ୍କ ସହ ଗ୍ରାମବାସୀମାନଙ୍କୁ ମଧ୍ୟ ହାତ ଧୁଆଇ ସଚେତନ କରାଉଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ତୁମର ହସ୍ପିଟାଲ ଏଇଟା ଶିଖେଇଛନ୍ତି କି ଡକ୍ଟର ମାନେ ଦିନକ କେତେ ଥର ପିଇବାର କଥା କେତେ ଥର ଏଇଟା ଖାଇବାର ଆଗରୁ ଆଉ ଶୌଚାଳୟ ପରେ ଖାଇବାର ଆଗରୁ ଆଉ ମା ମାନେ ଶିଶୁକେ ଖାଇଲା ବେଳକି ଖାଇଲା ଆଗରୁ ଯାଉଛି ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।